ଚୁଡ଼ାରେ ତିଆରି ଏମିତି ଏକ ରେସିପି ଯାହା ସମସ୍ତଙ୍କୁ ପସନ୍ଦ ଆସିବ, କମ୍ ସମୟରେ ବି ବନିଥାଏ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ନମସ୍କାର ବନ୍ଧୁମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ୱେଲକମ୍ ଟୁ ମାଇ ଚ୍ୟାନେଲ ରୋଷେଇ ୱିଥ୍ ସରିତା। ଚୁଡ଼ା କଟଲେଟ୍ ବନେଇବା ପାଇଁ ଏଠି ମୁଁ 1 କପ୍ ଚୁଡ଼ା ନେଇଛି। ପ୍ରଥମେ ଚୁଡ଼ାକୁ 2 ରୁ 3 ଥର ଭଲ ଭାବରେ ଧୋଇ ନେବା। ଏହାକୁ ଭଲ ଭାବରେ ଛାଣିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, କ୍ୟାପ୍ସିକମ୍, ଅଳ୍ପ ଟିକେ କସ୍ତୁରୀ ମେଥି, କଞ୍ଚା ଲଙ୍କା। ପ୍ରଥମେ ଚୁଡ଼ାରେ ଆମେ 2ଟି ସିଝା ଆଳୁକୁ ଚକଟି ନେବା। ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ଏହାକୁ ମିକ୍ସ କରି ନେବା। ଆଳୁ ଚୁଡ଼ାକୁ ମିକ୍ସ କଲା ପରେ ସେଥିରେ ପିଆଜ, କସ୍ତୁରୀ ମେଥି, କ୍ୟାପ୍ସିକମ୍, କଞ୍ଚା ଲଙ୍କାକୁ ଆଡ୍ କରିବା। ପୁଣି ଥରେ ଏହାକୁ ଭଲ ଭାବରେ ମିକ୍ସ କରିବା। 1 ଚାମଚ ଚାଉଳ ଚୂନା ଦେବା। ହାତରେ ଅଳ୍ପ ତେଲ ଲଗାଇ ଏହାକୁ ଗୋଟେ ରାଉଣ୍ଡ ସେପ୍ ବନେଇ ନେବା। ମୁଁ ଏଠି ସବୁ ସେପ୍ ବନେଇ ନେଇଛି। ପ୍ରଥମେ ଗୋଟେ ପ୍ୟାନ୍ରେ ଆମେ ତେଲ ଦେବା। ରିଫାଇନ୍ ଅଏଲ୍ ବ୍ୟବହାର କରିବେ। ତେଲ ଗରମ ହେଲେ ସେଥିରେ ମୁଁ ଏଠି ସେଲୋ ଫ୍ରାଏ କରିଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ସବୁ ପକେଇ ନେବା। लो मीडियम टू गैस रे याकू फ्राए करिबा। गोटे साइड फ्राए होला परे ओलटाई नेबा। 2 साइड को भल भाबरे फ्राए करिबा। एठी हेई आसिलानी, बाहर करि नेबा। बाकी थिबा सबु कटलेट को एमिति ही फ्राए करि नेबा। बहुत टेस्टी ही थाए, पिला बड़ समस्त को पसंद आसीबो। रेसिपीटी निहाती ट्राए करंतु। जदि मो वीडियो भल लागुछि ताहले लाइक, शेयर, कमेंट करिबा को जमारू भूलिबानी। सब्सक्राइब भी निहाती करंतु। नमस्कार।